ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ଫୁଲୁଛି ନଦୀ, ବନ୍ୟା ପରିସ୍ଥିତି, ପୋଲ ଉପରେ ଚାଲୁଛି 4 ଫୁଟର ପାଣି, ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। କାଲିମେଳା ଓ ପଡ଼ିଆ ବ୍ଲକରେ ବନ୍ୟା ପରିସ୍ଥିତି, ବର୍ଷା ଲାଗି ରହିଥିବାରୁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାସ୍ତା ତଥା ପୋଟେରୁ କାଙ୍ଗୁରକୋଣ୍ଡା, MV-19 ଏବଂ MV-96 ପୋଲ ଉପରେ ପାଣି ଚାଲୁଛି, ଫଳରେ ମାଲକାନଗିରି କାଲିମେଳା ଓ କାଲିମେଳା ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୁଷୁଗୁଡ଼ା ଗାଁ ନିକଟରେ ରାସ୍ତାର 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କନ୍ୟାଶ୍ରମ ନିକଟରେ ମଧ୍ୟ ପାଣି ଜମି ରହିଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି ଜିଲ୍ଲାରେ 3 ଦିନ ବର୍ଷା ହେବାରୁ ତ ଯାତାୟତ ମାଲକାନଗିରିରୁ ଯେଉଁ ମୋଟୁ ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରୁଛନ୍ତି ତ ସେଥିରେ ବାଧାପ୍ରାପ୍ତ ହୋଇଛନ୍ତି। ଆଉ ଏଇ ବ୍ରିଜ୍ ଗୁଡ଼ାକ ଯଦି ମରାମତି ଠିକ୍ ସେ ତାମାନେ ବଡ଼ ଉପର ଆକାରର ଯଦି କିଛି ନ ହେବ ତାହେଲେ ଲୋକମାନଙ୍କର ଏମିତି ହନ୍ତସନ୍ତ ହୋଇଥିବେ। ପ୍ରତିବର୍ଷ ବନ୍ୟା ଦେଖୁଛି ମାଲକାନଗିରି, କେଇ ଘଣ୍ଟାର ବର୍ଷା ପରେ ଉବୁଟୁବୁ ପୁରା ଜିଲ୍ଲା। ଗତ 9 ଘଣ୍ଟାରେ ମାଲକାନଗିରିରେ 114 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଶେଷ କରି କାଲିମେଳା ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହୋଇଛି। ଜାତୀୟ ରାଜପଥଠାରୁ ଆରମ୍ଭ କରି ଗାଁ ଗଣ୍ଡା ସବୁଠି ପାଣି ଆଉ ପାଣି। ବର୍ଷ ବର୍ଷ ଧରି 3ଟି ପୋଲ ନିର୍ମାଣ କାମ ଜାରି ରହିଥିବା ବେଳେ ଜାତୀୟ ରାଜପଥରେ ପ୍ରସ୍ତାବିତ 4ଟି ପୋଲ ନିର୍ମାଣ କାମ ହୋଇପାରି ନାହିଁ। MV-96 କଙ୍ଗାରୁକୁଣ୍ଡା, MV-90 ଓ ପୋଟେରୁ ପୋଲ ଉପରେ ପାଣି ଚାଲିଥିବା ବେଳେ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। MV-96 ଯେଉଁ ପୋଲ ଅଛି ସେଟା ତ ବହୁତ ଆକ୍ଚୁଆଲି ତଳ, ତାମାନେ ବର୍ଷା ହେଲେ ମାନେ ସେଇଟା ବୁଡ଼ି ଯାଉଛି। ତ MV-96, MV-90 ନମ୍ବର ଆଉ କାକୁରଗୁଣ୍ଡା ଆଉ ମାଲକା ଆମର ପଟ୍ରୁ ବ୍ରିଜ୍, ତ ଏସବୁ ଏତେ ତାମାନେ କି ନର୍ମାଲ ବର୍ଷା ହେଲେ ସବୁ ବୁଡ଼ି ଯାଉଛି। ତ ମାଲକାନଗିରି ଯେଉଁ ଆମେ ସପୋଜ୍ ଆମ୍ବୁଲାନ୍ସ ଗୋଟେ ଗାଡ଼ି ଯିବ ବୋଲି ତାହେଲେ ବି ସେ ଯାଇପାରୁନାହାନ୍ତି, ଏଇ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜ୍ଞା, ଏ ବ୍ରିଜ୍ ନୂଆ ଯଦି ବଡ଼ ବ୍ରିଜ୍ ଆକାରରେ ହେବ ବୋଲି ତାହେଲେ ଏଇଟା ଠିକ୍ ହେଇଯିବ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ପୁଣି ଆଗକୁ ଲଘୁଚାପ ଆସୁଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ନେଇ ଆତଙ୍କିତ ଅଛନ୍ତି ଜିଲ୍ଲାବାସୀ। ମାଲକାନଗିରିରୁ ସୁରୋଜ ବେରାଙ୍କ ରିପୋର୍ଟ, ଦ ଅଗଷ୍ଟ।